ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆପଣମାନେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସଉଥାନ୍ତୁ। ଆଉ ଆଜିର ନ୍ୟୁ ବ୍ଲଗ୍କୁ ଜମା ବି ସ୍କିପ୍ କରିବେନି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ। ଦେଖନ୍ତୁ, ମୁଁ ଆଜି କରିବି ଶାଗ, ତା ଦେହରେ ବଢ଼ି ଆଉ ବାଦାମ ଦେଇକି କେମିତି କ'ଣ ମୁଁ ଶାଗ ବନାଉଛି, ଆପଣମାନେ ଦେଖନ୍ତୁ। ତ ଆମେ ଶାଗକୁ ପକାଇଦେବା। ଆପଣ କେବଳ କୋଶିଳା ଶାଗ ହିଁ ନେବେ। ତ ତା ଦେହରେ ବଢ଼ି ବାଦାମ ଚୁରିକି ପକାଇଲେ ତା'ର ଟେଷ୍ଟଟା ବହୁତ ଭଲ ଆସେ। ଆଉ ଆପଣ କିଛି ନେବେନି। ପୁରା ନନ୍ ଭେଜ୍ ଉପରେ, ନନ୍ ଭେଜ୍ ନାହିଁ, not allowed non veg, ପୁରା ଭେଜ୍। ତ ମୁଁ ପଖାଳ ଖାଇବା ପାଇଁ ସବୁ ଆଇଟମ୍ କରୁଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ବଢ଼ି ବାଦାମ ଶାଗ କରୁଛି। ହେଉଛି ପୁରା ଭେଜ୍, not non veg. ତ ଦେଖନ୍ତୁ ମୁଁ କେମିତି କରୁଛି ବଢ଼ି ବାଦାମ ଆଉ ଶାଗ। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ତାର ଟେଷ୍ଟ ମୋତେ କମେଣ୍ଟରେ କୁହନ୍ତୁ। ତ ଆମର ଏବେ ଶାଗଟା ହେଇ ଆସିଲାଣି, ଆମେ ସେଟାକୁ ବାହାର କରିଦେବା। ମୁଁ ନେଇଯାଇଛି ପିଆଜ, ରସୁଣ, ତିନିଟା ଶୁଖିଲା ଲଙ୍କା, ଜିରା, ବାଦାମ ଆଉ ବଢ଼ି। ତ ଆପଣମାନେ ଭାବୁଛନ୍ତି କି ଗୋଟା ଆଡ଼୍ କରିବେ? ନାହିଁ, ଗୋଟା ନାହିଁ। ବାଦାମ ବଢ଼ିକି ଆପଣ ଭଲସେ ଛେଚିଦେବେ। ଆଉ ଯେହେତୁ ଆମର ଶାଗ କମ୍, ସେଇଥିପାଇଁ ମୁଁ ବଢ଼ି ଚାରିଟା ନେଇଛି। ବାଦାମର କ୍ୱାଣ୍ଟିଟି ମନେ ରଖିବେ, ବାଦାମର କ୍ୱାଣ୍ଟିଟି ସବୁବେଳେ ଅଧିକା ରଖିବେ, କାହିଁକିନା ଯେହେତୁ ଏଠା ବଢ଼ି ବାଦାମ ଶାଗ, ତ ଭଲ ଲାଗିବ, ଆର ଟେଷ୍ଟ ବହୁତ ଭଲ ଆସିବ। ଆପଣ କରନ୍ତୁ। ଆମେ ଏବେ ସେଥିରେ ତେଲ ଆଡ଼୍ କରିଦେବା। ଯେହେତୁ ଶାଗ ବହୁତ କମ୍ ତେଲ ଖାଏ। ହେଇଗଲା। ତାପରେ ଆମେ ଆଡ଼୍ କରିଦେବା ରସୁଣ। ତ ରସୁଣକୁ ବେଶୀ ହେବାକୁ ଦେବନି, ବେଶୀ ପୋଡ଼ିଗଲେ ପିତା ଲାଗିବ ଶାଗ। ତ ହାଲକା ଫ୍ରାଏ କରିଦେବା, ତାପରେ ଆମେ ଶାଗ ଆଡ଼୍ କରିଦେବା। ପିଆଜ ଆଗେ ମନେ ରଖିବେ, ଆଗେ ଯେ ପିଆଜ ପକାଇବେ, ଆପଣମାନେ ତ ଜାଣିଥିବେ, ନହେଲେ ଆଗେ ରସୁଣ ଦେଲେ ରସୁଣଟା ପୋଡ଼ିଯାଏ, ତ ଭଲ ଲାଗିବନି ପୋଡ଼ିଗଲେ। ଆମେ ସେଥିରେ ଏବେ ଶାଗ ମିକ୍ସ କରିଦେବା। ତାକୁ ଏବେ କରିଦେଲେ, ଏବେ ସେଥିରେ ଦେଇଦେବା ଯେଉଁ ଆମେ ବଢ଼ି ଆଉ ବାଦାମର ଛେଚିକି ରଖିଥିଲେ। ତ ସେଇଟାକୁ ଟିକେ ଭଲ ମିକ୍ସ କରିଦେବା। ଦେଖନ୍ତୁ, ମୋ ବଢ଼ି ବାଦାମ ଶାଗ ପୁରା ରେଡ଼ି। ତ ଚାଲନ୍ତୁ, ପଖାଳ କଂସା ରେଡ଼ି କରିଦେବା, ତାପରେ ଖାଇବା। ତ କେଉଁମାନଙ୍କୁ ଶାଗ ଭଲ ଲାଗେ, ତ ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ହଁ, ଖାଲି ଜଣାଇଲେ ହେବନି, ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ତା'ର ଟେଷ୍ଟ ମୋତେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ଯିବା ପଖାଳ କଂସା କତିକି। ହେସ୍, କରେଣ୍ଟଟା ଏତିକି ବେଳକୁ ଯିବାକୁ ଥିଲା। କିଛି କଥା ନାହିଁ, ଛାଡ଼। ତ ଆପଣମାନେ ଦେଖନ୍ତୁ, ମୋ ପଖାଳ କଂସା ରେଡ଼ି। ତ ମୋ ବଢ଼ି ବାଦାମ ଶାଗ ବି ରେଡ଼ି। କଲରା ଭଜା, ଆଳୁ ଭର୍ତ୍ତା, କାକୁଡ଼ି, ବାଦାମ, ପିଆଜ, ଲଙ୍କା, ଲେମ୍ବୁ। ତ କେଉଁମାନଙ୍କୁ ପଖାଳରେ ବହୁତ ଇଣ୍ଟରେଷ୍ଟ ଅଛି, ତ ମୋତେ ନିହାତି କମେଣ୍ଟ କରନ୍ତୁ। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ, ମିଶିକି ଖାଇବା। ମୁଁ ଚାଲିଲି ଖାଇବା ପାଇଁ। ଆପଣମାନେ ଦେଖନ୍ତୁ, ମୋ ଖାଇବା ଫିନିଶ୍। ମୋ ଖାଇବାରେ ପୁରା ରାଗ ଦେଇଦେଇଛି, ଏତେ ଲଙ୍କା ଦେଇଛି, ମୋ ପାଟି ପୁରା ଜଳୁଛି, ମୁଁ କଥା ହେଇପାରୁନି। ଟିକେ ପାଣି ଦିଅ, ନହେଲେ ଟିକେ ଚିନି ଦିଅ। ଆହା ଓ ଆହା, ମୁଁ ଆଗେ ଟିକେ ପାଣି ପିଇଦିଏ, ନହେଲେ ଚିନି ପିଇଦିଏ, ମୁଁ କଥା ହେଉଛି।